ତ ଆଜି ଜାଣିବା how to focus on study। ଆମେ ପାଠ ପ୍ରତି ଫୋକସ୍ କେମିତି କରିପାରିବା ବା ଆମେ ପାଠ କେମିତି ମାନେ ପାଠ ପ୍ରତି ଧ୍ୟାନ ଦେଇପାରିବା। ତ ଆମର ଆମମାନଙ୍କର ସବୁବେଳେ ଅସୁବିଧା ହୁଏ କ'ଣ, ଆମେ ଗୋଟେ ଦିନ ପାଠ ପଢ଼ିଦେଲେ ତାପରେ 2 ଦିନ ପୁଣି ଛାଡ଼ି ଦିଅନ୍ତି। ତ ମାନେ ଆଉ ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ, 2 ଦିନ ପରେ ଆଉ ଇଚ୍ଛା ହେବନି ଆମକୁ ପାଠ ପଢ଼ିବା ପାଇଁ। ତ ଏସବୁ ଅସୁବିଧା ଆମମାନଙ୍କର ନୁହେଁ, ପ୍ରାୟ ସମସ୍ତଙ୍କର ହୁଏ। କିମ୍ବା ପାଠ ପଢ଼ିଲା ବେଳେ ମାନେ ମୋବାଇଲ୍ ପ୍ରତି ଅଧିକ ଧ୍ୟାନ ଯିବ ବା ମୋବାଇଲରେ କିଛି ଫେସବୁକ୍, ଇନଷ୍ଟା ମାନେ ହ୍ୱାଟ୍ସଅପ୍ ପ୍ରତି ଧ୍ୟାନ ଦେବା ମାନେ ଅଟୋମେଟିକ୍ କିମ୍ବା ମନ ପଳେଇବ। ତ ଏସବୁ ଅସୁବିଧା ସମସ୍ତଙ୍କର ହୁଏ। ଏକ୍ଜାମ୍ପଲ୍ ମାନେ ଧରାଯାଉ ଆମେ ଯଦି ଆମକୁ ଯଦି କୁହାଯାଏ ଯେ ତୁମେ ଦିଆଯିବ, ଧର କଲରା ଗୋଟେ ଦିଆଗଲା ଆଉ ଗୋଟେ ଆମ୍ବ ଦିଆଯିବ, ହେଲା। ତ ଆମକୁ କୁହାଯିବ ଯେ ତୁମେ ଯଦି କଲରା ଖାଇବ ତୁମେ ବହୁତ ସୁସ୍ଥ ରହିବ, ଆଉ ଆମ୍ବ ଖାଇଲେ ତୁମ ଦେହ ବହୁତ ଖରାପ ହେବ। ତ ମାନେ ତାପରେ ବି ଆମକୁ ଯଦି ଦିଆଯାଏ, ତାପରେ ବି ଆମେ କ'ଣ କରନ୍ତି, ଆମ୍ବ ଖାଇଦିଅନ୍ତି, କିନ୍ତୁ କଲରାକୁ ଆମେ ଖାଇପାରିବା ନାହିଁ, ଆମ ମନ ହେବ ନାହିଁ। କିନ୍ତୁ ଯଦି ଆମକୁ କୁହାଯିବ ଯେ ନା ତୁମେ କଲରା ଖାଇଲେ ତୁମେ ଚାହୁଁଥିବା ଯେମିତି ବଡ଼ି ବା ତୁମେ ଚାହୁଁଥିବା ଯେମିତି ଦେହ ଗୋଟେ ହେବ, ଆଉ ଆମ୍ବ ଖାଇଲେ ସେ ଦେହଟା ହେବ ନାହିଁ, ଯଦି ଆମକୁ ଜଣେ କୁହାଗଲା, ତ କ'ଣ ହେବ, ଆମେ ତା ପ୍ରତି ବହୁତ ଧ୍ୟାନ ଦେବା ନା ମୁଁ କଲରା ଖାଇଲେ ମୋ ଦେହ ଏମିତି ହେବ, ମୋ ବଡ଼ି ଏମିତି ହେବ, ଏଇଭଳି ମୁଁ ଦେଖାଯିବି। ତାହେଲେ ଆମେ ଯଦି ଫୋକସ୍ ମାନେ ନିଜ ମନକୁ ଦୃଢ଼ କରିକି ଖାଇବାକୁ, ତାହେଲେ ମାନେ କଲରାକୁ ଖାଇବା ପାଇଁ ବାଧ୍ୟ ହେବା। ଆଉ ନହେଲେ କ'ଣ ହୁଏ, ଆମେ ଆମକୁ ଯଦି କିଛି ଫୋକସ୍ ନ କରିବା ବା ଧ୍ୟାନ ନ ଦେବା ଦେହ ପ୍ରତି, ତାହେଲେ ଆମେ ଆମ୍ବ ଖାଇଦେବା, ହଁ ନା ନାଇଁ? ତ ଯଦି ଆମକୁ କୁହାଯାଏ ଯେ ମାନେ ଧରାଯାଉ, ତ ତାହେଲେ ସେଇଭଳି ଆମେ କଲରାକୁ ଧରାଯାଉ ଆମେ ଭାବିନେଲେ ଗୋଟେ ପାଠ ହେଲା। ଆମର ଯେ ପର୍ଯ୍ୟନ୍ତ ମନରେ ଦୃଢ଼ ଭାବ ନିଜର ଗୋଲ୍କୁ ଭାବି ନାହାନ୍ତି, ଯେ ସେ ପର୍ଯ୍ୟନ୍ତ ପାଠ ପ୍ରତି ଆମର ଧ୍ୟାନ ଯିବ ନାହିଁ। ତ ଆଜିଠାରୁ ଆମେ ଚିନ୍ତା କରିବା ଯେ ମୁଁ 2 ବର୍ଷ ପରେ କ'ଣ କରିବି ବା 5 ବର୍ଷ ପରେ ମୁଁ କ'ଣ କରିବି। ଏବେ ମୋ ଜୀବନରେ ଲାଇଫ୍ ଯେମିତି ଚାଲିଛି ସେଇଭଳି ଚାଲିବ ନା ମୋର 5 ବର୍ଷ ପରେ ବା 2 ବର୍ଷ ପରେ ମୋର ଗାଡ଼ି ଥିବ ବା ମୋର ଏତିକି ବଡ଼ ମାନେ ଗୋଟେ ଫ୍ଲାଟ୍ ଥିବ କି ମୋର ଗୋଟେ ଘର ଥିବ ପର୍ସନାଲ୍, କି ମୁଁ ଚାହୁଁଛି ନା ମୋର ରେଲୱେରେ ଗୋଟେ ଜବ୍ ହେଇଥିବ, କି ମୁଁ ଚାହୁଁଛି ନା ମୁଁ ଏଇ କମ୍ପାନୀରେ ଗୋଟେ ଚାକିରି କରୁଥିବି। ତ ଏଇସବୁ ଯଦି ମୁଁ କରିବା ପାଇଁ ମାନେ ଗୋଟେ ଗୋଲ୍ କଲି ବା ଗୋଟେ ମାନେ ଧ୍ୟାନ ଦେଲି ଯେ ମୁଁ ଏଇଆ କରିବି 2 ବର୍ଷ ପରେ, ମୁଁ ଏଇଭଳି ଗୋଟେ ଚିନ୍ତା କରିକି ମନରେ କ'ଣ କରିବି, ଆଜିଠୁ ଚିନ୍ତା କର ଗୋଟେ ମାନେ ଜାଗାରେ ତାକୁ ଲେଖିକି, ମାନେ ଗୋଟେ ଯେଉଁ ଜାଗାରେ ତୁମେ ସବୁବେଳେ ଦେଖିବ, ଯେମିତି ମାନେ ଦେଖିଲା ମାତ୍ରେ ନା ମୁଁ ଏଇଆ କରିବି, ମୁଁ ଚାଲ ତା ପାଇଁ ମୋତେ ପାଠ ପଢ଼ିବାକୁ ପଡ଼ିବ, ତ ମୁଁ ଯାଉଛି ପାଠ ପଢ଼ିବି, ଏମିତି ମାନେ ଯଦି ମନରେ ଆସିଲା ତାହେଲେ କିଛି ଗୋଟେ ଆମେ କରିବୁ। ତ ଆଉ ଯଦି ମୁଁ ଭାବିବି ନା ମୁଁ ପାଠ ନ ପଢ଼ିବି, ତାହେଲେ ମୁଁ ଆଜି ଯେମିତି ବୁଲୁଛି ବାତିରିଆ ହେଇକି, କି ଆଜି ଯେମିତି ଯେଉଁଠି ମାନେ ଅଳ୍ପ ଦରମାରେ ଚାକିରି କରୁଛି କି କ'ଣ କରୁଛି, ତ ସେଇଭଳି ମୋ ସାରା ଜୀବନ କଟିଯିବ। ତ ମୁଁ ଯଦି ଆଜି 5 ବର୍ଷ ମୁଁ ଯଦି କଷ୍ଟ କରେ, ମୁଁ 50 ବର୍ଷ ଖୁସିରେ ରହିବି। ଆଉ ଯଦି ମୁଁ ନୁହେଁ, ମୁଁ 5 ବର୍ଷ ଏଇନେ ବେକାର ହେଇକି ବୁଲିବି କି ବର୍ବାଦ କରିବି ଲାଇଫ୍, ତାହେଲେ ମୋର ସାରା ଲାଇଫ୍ ବର୍ବାଦ ହେଇଯିବ। ତ ଆମେ ପାଠ ତାହେଲେ ପାଠ ପ୍ରତି ଗୋଟେ ଫୋକସ୍ ରଖିବାକୁ, ତା ପାଇଁ ଆମକୁ ଗୋଟେ ଗୋଲ୍ ରଖିବାକୁ ପଡ଼ିବ, ତାହେଲେ ଯାଇ ଆମର ପାଠ ପଢ଼ିବାରେ ଗୋଟେ ଧ୍ୟାନ ହେବ, ନହେଲେ କିଛି ଧ୍ୟାନ ହେବ ନାହିଁ। ତ ଆଜିଠୁ ଯେଉଁ ଯେଉଁ ଜିନିଷକୁ କରିବା ପାଇଁ ଚାହୁଁଛ ଯେ 5 ବର୍ଷ ପରେ ମୁଁ ଏଇଆ ହେବି କି 2 ବର୍ଷ ପରେ ମୁଁ ଏଇଆ ହେବା ପାଇଁ ଚାହୁଁଛି, ତାକୁ ଗୋଟେ କାନ୍ଥରେ କିମ୍ବା କୌଣସି ମାନେ ସାଇଡ଼୍ରେ ଯେଉଁଠି ତୁମେ ସବୁବେଳେ ଦେଖିବ, ତୁମର ଯେଉଁଠି ସବୁବେଳେ ଆଖି ପଡ଼ିବ, ସେଇ ଜାଗାରେ ଲେଖିକି ଲଗେଇ ଦିଅନ୍ତୁ। ତ ତାହେଲେ ଆମ ପାଇଁ ବହୁତ ମୂଲ୍ୟବାନ ହେବ, ପାଠ ପଢ଼ିବାରେ ଆମର ବହୁତ ଧ୍ୟାନ ଆସିବ। ଆଉ ବେଶ କରିକି ମୋବାଇଲ୍, ଫେସବୁକ୍, ଇନଷ୍ଟାଗ୍ରାମ୍ ଏସବୁରୁ ଟିକେ ଦୂରେଇକି ରହିଲେ ବି ବେଟର୍ ହେବ। ତ ବେଟର୍ ହେବ। ତ ଆଗକୁ କ'ଣ କରିବ ସେଇଟା ନିଜ ମନରେ ଆଜିଠୁ ଚିନ୍ତା କରିକି ଗୋଟେ ଫୋକସ୍ କରିକି କାନ୍ଥରେ ଲଗାଇକି ଲେଖିକି ଲଗାଇ ଦିଅନ୍ତୁ। ତ ଧନ୍ୟବାଦ, ଆଉ ମୁଁ ବେଶୀ କିଛି କହିବି ନାହିଁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।